ପଞ୍ଚାୟତ ମହାବିଦ୍ୟାଳୟରେ ଯୁକ୍ତ ତିନି ପାଠ ସରିବା ପରେ ଏବେ ଉଚ୍ଚ ଶିକ୍ଷା ପାଇଁ ଅର୍ଥ ସାଜିଛି ବାଧକ। ଉତ୍କଳ ବିଶ୍ୱବିଦ୍ୟାଳୟରେ ପାଠ ପଢ଼ିବେ ଆଦିବାସୀ ଝିଅ ଶିଖା ମଲ୍ଲିକ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ବରଗାଁ ପଞ୍ଚାୟତ ଲୁଇସିଙ୍ଗା ଗାଁର ଗରିବ ଝିଅ ଶିଖା ମଲ୍ଲିକ। କଣ୍ଟାମାଳ ପଞ୍ଚାୟତ ମହାବିଦ୍ୟାଳୟରେ ଯୁକ୍ତ ତିନି ପାଠ ସରିବା ପରେ ଏବେ ଉଚ୍ଚଶିକ୍ଷା ପାଇଁ ଆବେଦନ କରିଛନ୍ତି। ତାଙ୍କୁ ଉତ୍କଳ ବିଶ୍ୱବିଦ୍ୟାଳୟରେ ପାଠ ପଢ଼ିବା ପାଇଁ ମନୋନୀତ ହୋଇଛନ୍ତି, ହେଲେ ଉଚ୍ଚଶିକ୍ଷା ପାଇଁ ଅର୍ଥ ସାଜିଛି ବାଧକ। ବାପଛେଉଣ୍ଡ ଝିଅ ଶିଖା ମଲ୍ଲିକ ମା ସହ ଦୁହେଁ ରହନ୍ତି। ମା ଯାହା କିଛି ରୋଜଗାର କରନ୍ତି ସେଥିରେ ପରିବାର କଷ୍ଟେମଷ୍ଟେ ଚଳିଯାଏ। ପରିବାରର ଆର୍ଥିକ ସ୍ଥିତି ଠିକ୍ ନଥିବା ବେଳେ ନିଜ ଚାଳଚପର ମାଟିରେ ଘର ମରାମତି କରିବା ମଧ୍ୟ ତାଙ୍କ ପକ୍ଷେ ସମ୍ଭବ ନୁହେଁ। ଏଭଳି ପରିସ୍ଥିତି ଭିତରେ ଶିଖାଙ୍କ ଉଚ୍ଚଶିକ୍ଷା କଥା ପଚାରିବା କିଏ? ହେଲେ ଆର୍ଥିକ ସ୍ଥିତି ଠିକ୍ ନଥିବା ବେଳେ ଶିଖା ଭାଙ୍ଗି ନ ଯାଇ ଉଚ୍ଚଶିକ୍ଷା ପାଇଁ ନିଜ ପ୍ରଚେଷ୍ଟା ଜାରି ରଖିଛନ୍ତି। କମ୍ପ୍ଲିଟ କରିସାରିବା ପରେ ପିଜି ଏଣ୍ଟ୍ରାନ୍ସ ଦେଇକରି ଉତ୍କଳ ୟୁନିଭର୍ସିଟି ଭୁବନେଶ୍ୱରରେ ପିଜି ନାଁ ଲେଖାବାର ଲାଗି ମନୋନୀତ ହେଇଛେ। ଉଧାର ଧାର କରିକରି ଆଜ୍ଞା ଆମେ ଗରିବ ଲୋକ ନାଁ ତ ଲେଖେଇ ଦେଇଛୁ, କିନ୍ତୁ ସେଠାନେ ରହିକରି ପିଜି ପଢ଼ବାର ଲାଗି ମୋର ପକ୍ଷେ ସମ୍ଭବ ହେଇନି ପାରୁଛେ। ସମ୍ବଳର ବହୁତ ଅଭାବ ଦେଖାଯାଉଛେ। ପରିବାର କହିଲେ ମା ଆଉ ମୁଁ ଅଛୁ, ମା ଯାହା ରୋଜଗାର କରୁଛନ୍ ସେଥିରେ ଆମର ପରିବାର ଚଲାବାର ବହୁତ କଷ୍ଟ ହଉଛେ। ତ ମୋର ପିଜି ପଢ଼ବାର ସ୍ୱପ୍ନଟା ଅଧୁରା ରହିଯିବା ଭଳିଆ ଲାଗୁଛେ। ତ ସରକାରଙ୍କୁ ଅନୁରୋଧ କରୁଛୁ କି ଏଥିପ୍ରତି ଧ୍ୟାନ ଦେଇକି ମୋତେ କିଛି ସାହାଯ୍ୟ ସହଯୋଗ କଲେ ମୁଁ ଆଗକେ ପଢ଼ିପାରମି ଆରୁ ପଢ଼ିପାରିମି ବୋଲି ମୋର ଆଶାର ବିଶ୍ୱାସ। ନାଇଁ ନା ଏତେ କଷ୍ଟ କରି ଆମର ଝିଅକେ ପଢ଼ଉଛେ ଆର୍ ଭୁବନେଶ୍ୱର କେନ୍ତା ପଢ଼ବା ବୋଲି କରି ଏଟା ଭାବୁଛେ। କେନ୍ତା ଏଟା ପଇସା ପତର ନାଇଁ ଯେ ହେଥିଲାଗି ଯାଇନି ପାର୍ବା। ସରକାର ଦାବି କରୁଛେ ଏଇଟା ଆମେ ହେତିର୍ ଲାଗି ସାହାଯ୍ୟ କରତେ ବେଲେ ଭଗବାନ ହେତା। ମଥୁରା ମଲ୍ଲିକ ଇଏ କରନ୍ତୁ। ହଁ ଆମ ଶିଖା ମଲ୍ଲିକ ଗରିବ ଝିଅ ବର୍ତ୍ତମାନ ଭଲ ପାଠ ପଢ଼ୁଅଛି। ବର୍ତ୍ତମାନ ସେ ଝିଅଟା ଭୁବନେଶ୍ୱରରେ ଯେତେବେଳେ ନାଁ ଲେଖାଇ ଦେଇଛି, ବର୍ତ୍ତମାନ ମାଆଟା କୌଣସି କାମ ଧନ୍ଦା ନାହିଁ, ବର୍ତ୍ତମାନ ଗରିବ ହୋଇକରି ବର୍ତ୍ତମାନ ସେ ଝିଅକୁ ଆମର ସରକାରୀ ତରଫରୁ ସାହାଯ୍ୟ ପାଇଲେ ସେ ଭୁବନେଶ୍ୱରରେ ପାଠ ପଢ଼ିପାରନ୍ତି। ନବୀନ ମାଝୀ।